ହୃଦୟର ସାଥି, ହୃଦୟର ମଣିଷ, ଜୀବନ ଆଦର୍ଶ, ସମାଜ ଦର୍ଶନର ମୁକ ସାକ୍ଷୀ, ପରୋପକାରୀ, ଶୁଭଚିନ୍ତକ, ସାମାଜିକ ଜୀବନର ପ୍ରାଣବନ୍ତ ଜୀବନକର୍ତ୍ତା, ନୈତିକତାର ଦାୟିତ୍ୱବାନ ଚରିତ୍ର, ସମାଜର ବାର୍ତ୍ତାବହ, ସଂସ୍କୃତିର ଦର୍ପଣ, ଜନତାଙ୍କ ଅମୂଲ୍ୟ ରତ୍ନ, ସମାଜ ସଂସ୍କାରକ, ସାଧାରଣ ଜନତାଙ୍କ ସାଥୀ ଶିବନାରାୟଣ ସାହୁ ଆଉ ନାହାନ୍ତି, ଶିବନାରାୟଣ ସାହୁ ଆଉ ନାହାନ୍ତି, କିନ୍ତୁ ସେ ଛାଡ଼ି ଦେଇଯାଇଛନ୍ତି ସମାଜ ପରିବର୍ତ୍ତନର ସ୍ୱର, ସାମାଜିକ ଓ ରାଜନୈତିକ ନୈତିକତାର ବାର୍ତ୍ତା। ଶିବନାରାୟଣ ଚିର ଅମର, ଶିବନାରାୟଣ ଚିର ଅମର। ସମସ୍ୟାଠୁ ଆରମ୍ଭ କରି ନୀତି ଓ ଆଦର୍ଶର ସମ୍ମୁଖ ସାଥୀ ଶିବନାରାୟଣ ସାହୁଙ୍କୁ ହରାଇ ଲାଗୁଛି ହରାଇ ଦେଇଛୁ ଆମ ନିଜ ନୈତିକତା। ଆସ ମିଳିମିଶି ତାଙ୍କ ସ୍ୱପ୍ନର ସାକାର ପାଇଁ ଦେବା ଗଭୀର ଶ୍ରଦ୍ଧାଞ୍ଜଳି, ଗଭୀର ଶ୍ରଦ୍ଧାଞ୍ଜଳି। ଏକ ସ୍ୱରରେ କହିବା, ଶିବନାରାୟଣ ସାହୁ ଅମର ରହେ, ଶିବନାରାୟଣ ସାହୁ ଅମର ରହେ, ଶିବନାରାୟଣ ସାହୁ ଅମର ରହେ।